ହାତରେ ନାଲି ଶଙ୍ଖା, ମଥାରେ ସିନ୍ଦୁର, ଗହଣାର ଛନଛନ ଶବ୍ଦରେ ପରୀକ୍ଷା ହଲ୍ରେ ବସିଛନ୍ତି ନବବଧୂ। ବାହାଘର ଅପେକ୍ଷାରେ ବର। ବେଦୀକୁ ଯିବା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିଲେ ନବବଧୂ। ଏମିତି ଘଟଣା ଦେଖିବାକୁ ମିଳିଛି ଗୁଜରାଟ ସ୍ଥିତ ରାଜକୋଟ ଅଞ୍ଚଳରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜକୋଟ ଶାନ୍ତିନିକେତନ କଲେଜରେ ବିଏସ୍ଡବ୍ଲ୍ୟୁର ପଞ୍ଚମ ସେମିଷ୍ଟର ଚାଲୁଥିବା ବେଳେ ହଠାତ୍ ପରୀକ୍ଷା ହଲ୍କୁ ଲାଲ ରଙ୍ଗର ଲେହେଙ୍ଗା ଏବଂ ସୁନା ଗହଣା ପିନ୍ଧି ଏଣ୍ଟ୍ରି କରିଥିଲେ ନବବଧୂ, ଯାହାଙ୍କୁ ଦେଖିବା ମାତ୍ରକେ ହଲ୍ରେ ସମସ୍ତ ପରୀକ୍ଷାର୍ଥୀ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ପରୀକ୍ଷାକୁ ଏପରି ବେଶରେ ଆସିବାର କାରଣ ଜାଣିବା ପରେ ସେଠାରେ ନବବଧୂଙ୍କୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଥିଲେ। ତେବେ ପ୍ରକୃତ ଘଟଣାଟି ହେଲା, ନବବଧୂ ଧାରଣ କରିଥିବା ଯୁବତୀ ଜଣକ ହେଲେ ଶିବାଙ୍ଗୀ ବାକ୍ଥେରିଆ। ତାଙ୍କର ଯେତେବେଳେ ବାହାଘର ତିଥି ଠିକ୍ ହୋଇଥିଲା, ସେହି ସମୟରେ ପରୀକ୍ଷାର ତାରିଖ ଘୋଷଣା ହୋଇନଥିଲା। ପରେ ସେ ଜାଣିବାକୁ ପାଇଥିଲେ ଯେ ବିବାହ ଦିନ ହିଁ ତାଙ୍କର ପରୀକ୍ଷା ରହିଛି। ତେବେ ସେ ପରୀକ୍ଷା କଥା ଘରେ କହିବା ସହିତ ଘର ଲୋକଙ୍କୁ ରାଜି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, କନ୍ୟାଙ୍କୁ ପରୀକ୍ଷା କେନ୍ଦ୍ରକୁ ନିଜେ ବର ହିଁ ନେଇକି ଯାଇଥିଲେ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶଂସା କରାଯାଉଛି।